ଏହି ପ୍ରେମ ଆଶା ଆଣିଥାଏ ଯେତେବେଳେ ଅନ୍ୟ କିଛି କରିପାରିବ ନାହିଁ। ପ୍ରଭୁଙ୍କର ଆନନ୍ଦ ତା ମଧ୍ୟରେ ଯେଉଁମାନେ ତାଙ୍କୁ ଭୟ କରନ୍ତି, ଯେଉଁମାନେ ତାଙ୍କର ଅବିସ୍ମରଣୀୟ ପ୍ରେମରେ ଭରସା କରନ୍ତି। ଗୀତ ସଂହିତା 147:11। ମୁଁ ଆପଣମାନଙ୍କ ସହିତ ଗୋଟିଏ ଗଳ୍ପ ସେୟାର କରୁଛି। 21 ବର୍ଷ ବୟସରେ ତୁମର ଜୀବନ ବର୍ତ୍ତମାନ ଆରମ୍ଭ ହେବା ଉଚିତ, କିନ୍ତୁ ବେସିଆନାଙ୍କ ପାଇଁ ଖୁବ୍ କମ୍ ବୟସରେ ତାଙ୍କ ଜୀବନ ଶେଷ ହେଲା ଭଳି ମନେ ହେଉଛି। ବେସିଆନା ଦୁଇ ଛୋଟ ପିଲାଙ୍କର ଏକ ଜୀବନ୍ତ ମାତା, ଆଉ ସେମିତି ବି ସେ ମଧ୍ୟ ଜଣେ ବିଧବା। ଦୁନିଆର ଅନେକ ଭାଗରେ ସ୍ୱାମୀଙ୍କୁ ହରାଇବା ପରେ ସେ ଜଣକ ବୋଧ ହୁଏ ଶେଷରେ ପୁନର୍ବାର ବିବାହ କରିବେ, କିନ୍ତୁ ଯେଉଁଠାରେ ବେସିଆନା ବାସ କରନ୍ତି ବିଧବା ମାନେ ସାଧାରଣତଃ ପୁନର୍ବିବାହ କରନ୍ତି ନାହିଁ। ସେମାନଙ୍କର ବୟସ ଥାଉ ନା କାହିଁକି ସେମାନେ ବ୍ୟବହୃତ ଭାବରେ ବିବେଚିତ ହୁଅନ୍ତି। ସେମାନଙ୍କର କୌଣସି ଶକ୍ତି ନାହିଁ, ସମ୍ମାନ ନାହିଁ ଏବଂ ଭରସା ନାହିଁ। ଏପରିକି ସେମାନଙ୍କର ନିଜ ପରିବାର ସେମାନଙ୍କୁ ଫେରାଇ ନେବେ ନାହିଁ। ବେସିଆନା ତାଙ୍କ ସ୍ୱାମୀଙ୍କ ଘରେ ରହିବେ, ପରିବାରଙ୍କ ସଙ୍ଗେ। ତାର ବାକି ଜୀବନରେ ସେ ତାଙ୍କ ଶାଶୁଙ୍କର ସେବା କରିବେ। ଘରର ପୁରୁଷ ସଦସ୍ୟମାନେ ସପ୍ତାହରେ ଥରେ ବଜାରକୁ ନେଇଯିବା ସମୟରେ ଘର ବାହାରେ ସୀମିତ ହୋଇ ରହିବେ। ଆଉ ଯେମିତି ମୁଁ କହିଲି, ସପ୍ତାହରେ ଥରେ, ଆଉ ତାର କୌଣସି ସୁନିଶ୍ଚିତ ନାହିଁ। ଯେତେବେଳେ ତାଙ୍କୁ ପଚରାଗଲା ସେ କହିଲେ ଯେ ଏକମାତ୍ର ପଳାୟନ। ମୁଁ ଭାବିଲି ମୋ ଜୀବନକୁ ଶେଷ କରିବ। ସେ ଏଇଟା ମାତ୍ର 21 ବର୍ଷ ବୟସରେ ବ୍ୟାଖ୍ୟା କରିଥିଲେ, କିନ୍ତୁ ତାପରେ ବେସିଆନା ଏକ ଖ୍ରୀଷ୍ଟିଆନ ରେଡିଓ ଷ୍ଟେସନକୁ ଗୁପ୍ତରେ ଶୁଣିବା ଆରମ୍ଭ କଲେ। ଶବ୍ଦ ଏବଂ ସଙ୍ଗୀତ ମାଧ୍ୟମରେ ସେ ଯୀଶୁଙ୍କୁ ଭେଟିଲେ। ଦିନକୁ ଦିନ ମୁଁ ଅନୁଭବ କଲି ପରମେଶ୍ୱରଙ୍କ ପ୍ରେମ ମୋର ଶୂନ୍ୟତା ପୂରଣ କରିଛି। ତାପରେ ସେ କହିଥିଲେ ଭଗବାନ ତାଙ୍କୁ ଅନ୍ୟ ଯୁବକ ବିଧବାମାନଙ୍କ ପ୍ରତି ପ୍ରେମ ଭରିବା ଆରମ୍ଭ କଲେ ଏବଂ ସେ ସେମାନଙ୍କ ପାଇଁ ଏକ ସେବା ଆରମ୍ଭ କଲେ। ସେ କ'ଣ କହିଲେ? ମୁଁ ସେମାନଙ୍କୁ କହୁଛି ଯେ ସେ ସେମାନଙ୍କୁ ଏକ ଉଦ୍ଦେଶ୍ୟ ଏବଂ ଏକ ଭରସା ପାଇଁ ତିଆରି କରିଛନ୍ତି, ଯାହାକୁ କେହି ଛଡ଼ାଇ ନେଇ ପାରିବେ ନାହିଁ। ଆପଣ ଏବେ ପଚାରି ପାରନ୍ତି ଯେ ଜଣେ 21 ବର୍ଷ ବୟସ୍କା ବିଧବାଙ୍କ ପାଇଁ କେଉଁ ଖୁସି ଖବର ଅଛି, କିନ୍ତୁ ମୁଁ ଏହାର ଉତ୍ତର ଜାଣେ। ଯୀଶୁ ସେ ହେଲେ ମୋର ଖୁସି ଖବର। ଏଭଳି ଭାବେ ଆପଣଙ୍କ ସଙ୍ଗେ ହୋଇପାରେ। ବୋଧହୁଏ ଆପଣ ମଧ୍ୟ ଏକ ନିରାଶା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଯୀଶୁ ହେଲେ ତୁମର ସୁସମାଚାର। ଠିକ୍ ଯେପରି ସେ ବେସିଆନାର ଥିଲେ, ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ତାଙ୍କର ପ୍ରେମ ତୁମକୁ ପୂର୍ଣ୍ଣ କରିବା ଏବଂ ରୂପାନ୍ତର କରିବାରେ ସକ୍ଷମ। କାରଣ ସେ କହିଛନ୍ତି ଯେ ଆନନ୍ଦ ସେଇମାନଙ୍କ ମଧ୍ୟରେ ରୁହେ ଯେଉଁମାନେ ତାଙ୍କୁ ଭୟ କରନ୍ତି ଏବଂ ଯେଉଁମାନେ ତାଙ୍କର ଅବିସ୍ମରଣୀୟ ପ୍ରେମରେ ଭରସା କରନ୍ତି। ଅର୍ଥାତ୍ ଯେତେବେଳେ ଆପଣ ନିଜର ବିଶ୍ୱାସ ରଖିବେ, ତାଙ୍କ ପ୍ରତି ଭଲ ପାଇବା ରଖିବେ, ସେ ଆପଣଙ୍କ ପ୍ରତି ଚାହିଁ ରହିବେ। ସେ ଆପଣଙ୍କର ପରିସ୍ଥିତି ପରିବର୍ତ୍ତନ କରିଦେବେ ଆଉ ନିଜର ଭଲ ପାଇବା ଦେଇ ପରିପୂର୍ଣ୍ଣ କରିଦେବେ। ଆପଣଙ୍କର ଜୀବନକୁ ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।